ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ରାଜୀବ ଗାନ୍ଧୀ ସେବା ଗୃହଠାରେ ତା 20/3/2023 ରେ ସୋମବାର ଦିନ ନୟାଗଡ଼ ଜିଲ୍ଲାପାଳଙ୍କ ବ୍ଲକ ସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 86 ଗୋଟି ଅଭିଯୁକ୍ତ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 74 ବ୍ୟକ୍ତିଗତ, 3 ଗ୍ରାମ ସମୂହ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ 9 ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ ତତ୍କାଳ 26 ଅଭିଯୋଗର ସମାଧାନ କରାଯାଇଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଓ ରାସନ କାର୍ଡ ସମ୍ବନ୍ଧୀୟ ଅଭିଯୋଗ ହୋଇଥିବା ନେଇ ସୂଚନା ମିଳିଛି। ଗ୍ରାମ ସମୂହ ସମସ୍ୟା ନେଇ ଅଭିଯୋଗ ମଧ୍ୟରେ ସିଙ୍ଗାରପଲ୍ଲୀ ପଞ୍ଚାୟତର ଯୋଡ଼ାସାହି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ କରିଥିବା ଯନ୍ତ୍ରୀ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା କରିଥିବା ନେଇ ଅଭିଯୋଗ ହୋଇଥିଲା। କୋମଲମତୀ ଶିଶୁମାନଙ୍କ ପାଇଁ ନୂତନ ନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଗୃହର ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଛି, ତେଣୁ ତାହାର ସ୍ଥାୟିତ୍ୱ ଓ ଶିଶୁଙ୍କ ସୁରକ୍ଷା ନେଇ ସାଧାରଣରେ ଅସନ୍ତୋଷ ଓ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବାରୁ ଏଥିପ୍ରତି ଜିଲ୍ଲାପାଳ ସୌହୃଦୟତାର ସହ ଦୃଷ୍ଟି ଦେବା ନିମନ୍ତେ ଗ୍ରାମବାସୀ ନିବେଦନ କରିଛନ୍ତି। 1 କୋଟି ଟଙ୍କା ବ୍ୟୟରେ ସିଙ୍ଗାରପଲ୍ଲୀ ପଞ୍ଚାୟତରେ RWSS ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ନିର୍ମିତ ଆମ୍ବପଡ଼ା ପାନୀୟ ଜଳ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ 2 ବର୍ଷ ହେଲା ଶେଷ ହୋଇଥିବା ବିଭାଗ ପକ୍ଷରୁ କୁହାଯାଉଥିବା ବେଳେ ତାହା ଆଜି ସୁଦ୍ଧା କାର୍ଯ୍ୟକ୍ଷମ କରାନଯିବା ଫଳରେ ଆମ୍ବପଡ଼ା, ନୂଆଗାଁ ଓ ଯୋଡ଼ାସାହି ପ୍ରଭୃତି 3 ଗ୍ରାମର ପ୍ରାୟ 2000+ ବାସିନ୍ଦା ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଇବାରୁ ବଞ୍ଚିତ ହେଉଛନ୍ତି। ଏପଟେ ବିଭାଗୀୟ ଯନ୍ତ୍ରୀ ପାନୀୟ ଜଳ ଯୋଗାଣ ନିମନ୍ତେ ଥିବା ପମ୍ପ ଚାଳକଙ୍କୁ 2 ବର୍ଷ ହେଲା ପଞ୍ଚାୟତ ତରଫରୁ ଦରମା ଦିଆଯାଇନଥିବାରୁ ପାନୀୟ ଜଳ ଯୋଗାଣ ହୋଇପାରୁଥିବା କଥା ଜିଲ୍ଲାପାଳଙ୍କ ଆଗରେ ସଫେଇ ଦେଇ କହିଥିବା ବେଳେ ସେପଟେ ସିଙ୍ଗାରପଲ୍ଲୀ ପଞ୍ଚାୟତ ସରପଞ୍ଚଙ୍କୁ ପଚାରିବାରୁ ଆମ୍ବପଡ଼ା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯାଇ ଏହାର ଦାୟିତ୍ୱ ପଞ୍ଚାୟତକୁ ହସ୍ତାନ୍ତର କରାଯାଇନଥିବା କଥା କହିଛନ୍ତି। ଏଣୁ ଏଥିପ୍ରତି ଜିଲ୍ଲାପାଳ ସଦୟ ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନୁଷ୍ଠିତ ଏହି ଜନଶୁଣାଣି ଶିବିରରେ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ସୁବାସ ଚନ୍ଦ୍ର ରାୟ, ଏସ୍ପି ଅଲେଖ ଚନ୍ଦ୍ର ପହି, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ଓ ନୂଆଗାଁ ବ୍ଲକରେ ନୂତନ ଭାବରେ ଯୋଗ ଦେଇଥିବା ବିଡିଓ ସଚ୍ଚିଦାନନ୍ଦ ମିଶ୍ରଙ୍କ ସମେତ ବ୍ଲକ ଓ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।